ଐତିହ୍ୟ ସୌନ୍ଦର୍ଯ୍ୟ ଆଉ ବିପଣୀର ସୃଜନଧାରା ରାଜାଙ୍କ ବଦାନ୍ୟତା ଆଉ ପ୍ରଜାଙ୍କ ଜୀବନ ଜୀବିକାର ଅପୂର୍ବ ସମନ୍ୱୟ ସୁନା ରଙ୍ଗର ସହରରେ ସଗର୍ବେ ଠିଆ ହୋଇଥିବା ଏକ ଜୀବନ୍ତ ଦୁର୍ଗ ଏ କିଲ୍ଲାରେ ଅନେକ ରକ୍ତ ଭିଜା କରୁଣ କାହାଣୀର କଥା ଏ କିଲ୍ଲା ପୁଣି କହେ ବିଜୟର ଗାଥା ଚୁନା ସିମେଣ୍ଟ ପାଣି ୟୁଜ୍ ନାହିଁ ଷ୍ଟୋନ୍ ବାଇ ଷ୍ଟୋନ୍ ଇଣ୍ଟରଲକ୍ ସିଷ୍ଟମ୍ ରିଜନ୍ ଥା ପାଣି କି କମି ଜୈସଲମେର ଏକ ଜୀବନ୍ତ ଦୁର୍ଗର କାହାଣୀ ଡିସେମ୍ବର 5 ତାରିଖ ଗୁରୁବାର ରାତି 10:30 ଓ ପୁନଃ ପ୍ରସାରଣ ଡିସେମ୍ବର 6 ତାରିଖ ଶୁକ୍ରବାର ଅପରାହ୍ନ 4:30 ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।